Hello guys, welcome back to my mini vlog. କେମିତି ଅଛନ୍ତି ଆପଣମାନେ ସବୁ? ଆପଣମାନେ ନିଶ୍ଚୟ ଜାଣିଥିବେ, ୱିକେଣ୍ଡ ଆସିଲେ କେତେ କାମ ଥାଏ। ଘର ସଫା କରିବା, କପଡ଼ା ଧୋଇବା ଆଉ ଅନେକ ଛୋଟ ଛୋଟ କାମ। କିନ୍ତୁ ୱିକେଣ୍ଡ ଆସିଲେ ଆଉ ଗୋଟେ ଖୁସି କଥା, ଭଲ ଭଲ ଖାଇବା ବନେଇବା। ଅଫିସରୁ ସିନା ଛୁଟି ମିଳିଯାଏ, କିନ୍ତୁ ଏ କିଚେନ୍ ଡ୍ୟୁଟିରେ କେବେ ଛୁଟି ନଥାଏ। ମୋତେ ଯେମିତି ଖାଇବାକୁ ଭଲ ଲାଗେ, ସେମିତି ବନେଇବାକୁ ମଧ୍ୟ ଭଲ ଲାଗେ। ଆଉ ଏବେ ଏତେ ମାତ୍ରାରେ ଖରା ହେଉଛି, ବାହାରକୁ କିଏ ଯେ ଯିବ? ବାହାରକୁ ଯିବାକୁ ବିଲକୁଲ ବି ଇଚ୍ଛା ହେଉନି। ଘରେ ରହିକି ଭଲ ଭଲ ଖାଇବା ବନେଇକି ବାସ୍ ଟିକେ ରେଷ୍ଟ କରିବା, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଇଟା ହିଁ ହେଉଛି ବେଷ୍ଟ ପ୍ଲାନ୍। ୱିକେଣ୍ଡରେ ମୋତେ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା, ଭଲ ଖାଇବା ବନେଇକି ଖାଇବା, ନିଜର ସେଲ୍ଫ କେୟାର କରିବା, ସେ ହେୟାର କେୟାର ହଉ, ସେ ସ୍କିନ୍ କେୟାର ହଉ, ସେ କିଛି ବି ଜିନିଷ ହଉ, ବାସ୍ ଏଇସବୁ ଜିନିଷ କରିବା ହିଁ ମୋତେ ବହୁତ ପସନ୍ଦ। ଏମିତିରେ ତ ବାକି ଡେଜ୍ ମାନଙ୍କରେ ଆମର ଅଫିସ୍ କାମ ହଉ, କିଛି ବି ଜିନିଷକୁ ନେଇକି ଆମେ ବାହାରେ ଟାଇମ୍ ସ୍ପେଣ୍ଡ କରିଥାଏ, ଯିବାକୁ ହିଁ ପଡ଼ିଥାଏ। ବଟ୍ ଗୋଟେ ଦିନ କି 2 ଦିନ ଆମକୁ ମିଳିଥାଏ ଘରେ ରହିବା ପାଇଁ। ସେଇ ଚାନ୍ସ ଆମେ କାହିଁକି ବି ମିସ୍ କରିବା? ଆଣ୍ଡ ଆଉ ଗୋଟେ କଥା, ଏବେ ଚାଲିଛି ମୋର 16 ସୋମବାର ବ୍ରତ। 16 ସୋମବାର ବ୍ରତ ପାଇଁ ମୁଁ ନନଭେଜ୍ ଖାଇବା ମଧ୍ୟ ବନ୍ଦ ହେଇଯାଇଛି। ଆଉ ବ୍ରତ କିଛି ଦିନ ପରେ ହିଁ କମ୍ପ୍ଲିଟ୍ ହେଇଯିବ, ତ ତାପରେ ମୁଁ ନନଭେଜ୍ ବଗେରା ବି ଖାଇବା ଷ୍ଟାର୍ଟ କରିଦେଇପାରିବି। ଦେଖୁଛନ୍ତି ନା, ଏମିତି ଆପଣମାନଙ୍କ ସହିତ କଥା ହେଇ ମୁଁ କେତେ ଆଇଟମ୍ ବନେଇ ସାରିଲିଣି। ଦେଖୁଛନ୍ତି ନା, ଏମିତି କଥା ହେଇ କେତେ କାମ ସାରିଦେଲିଣି। ଆପଣମାନେ ବି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ୱିକେଣ୍ଡରେ କ'ଣ କରୁଛନ୍ତି, କ'ଣ ସବୁ ସ୍ପେଶିଆଲ୍ ଆଇଟମ୍ ବନେଇକି ଖାଉଛନ୍ତି। ଆଉ ହଁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆରେ, ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇନି ମ। ଆପଣ ପୁରା ଭିଡ଼ିଓ କମ୍ପ୍ଲିଟ୍ କରିକି ଦେଖିଲେ ଜାଣିପାରିବେ ମୁଁ ଆଜି କ'ଣ ସବୁ ଖାଇବା ବନେଇଛି ପୁରା ପିଓର ଭେଜ୍ରେ। ଗୀତ ଶୁଣି ଏମିତି ରୋଷେଇ କରିବା ପାଇଁ କାହାକୁ ବହୁତ ଭଲ ଲାଗେ? ମୋତେ ତ ଲିଟରାଲି ବହୁତ ଭଲ ଲାଗେ। ମୋତେ ଖାଇବା ବନେଇବା ଟାଇମ୍ରେ ନା ଏତେ ସାରା ଡିଷ୍ଟର୍ବାନ୍ସ ପସନ୍ଦ ନୁହେଁ। ସ୍ଲୋ ମ୍ୟୁଜିକ୍ରେ ଗୀତ ଶୁଣିକି ମୁଁ ବାସ୍ ମୋର କାମ କମ୍ପ୍ଲିଟ୍ କରିଦେଇଥାଏ। ଦେଖନ୍ତୁ ନା, କେତେ ସାରା କାମ ଖାଇବା ବନେଇଛି। ଭାତ, ଡାଲମା, କଦଳୀ ଭଜା, ଭେଣ୍ଡି ଆଳୁ ମସାଲା, ଆମ୍ବ ଖଟା ଆଉ ଦହି। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ନିହାତି ଲାଇକ୍ କରିବେ। ନେକ୍ସଟ ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। Bye bye.